कर्नाटक निर्वाचन पई नामांकन दाखल प्रक्रिया शेष होई वर्तमान लड़ाई हेबो मैदान रे विभिन्न प्रकार गणित कसुचंती राजनीतिक दल कहा कोठी प्रचार लगेबे कहार प्रचार अधिक उपादे हबो लोक कहा को ग्रहण करिवे एने बड़ अंक कसा कर्नाटक राजनीति रे चली छी। कर्नाटक निर्वाचन पई नामांकन दाखल प्रक्रिया शेष होई कर्नाटक विधानसभा निर्वाचन पई 224 शासन रे प्रमुख दलर प्रार्थी पत्र दाखल करिबा सह चित्र मध्य स्पष्ट होई जे आशायी माने विभिन्न प्रमुख दलर टिकट न पाइले सेमानक मध्यरु किछि प्रमुख नेता भिन्न भिन्न दलर प्रार्थी होइचन बीजेपी रो बहु प्रमुख चेहरा कांग्रेस को जाई प्रार्थी होइथिबा बेले आउ किछि जेडीएस रे मिसि प्रार्थी होइचत तेणु ए सब गणित स्पष्ट हेबा परे बीजेपी ओ कांग्रेस राजनीति गणित कसिबा आरंभ करिछन केउ सीट रे कहार स्थिति कोन କେଉଁ ଆସନରେ କେଉଁ ଦଳର ପ୍ରାର୍ଥୀ ଦୃଢ଼ ଅଛନ୍ତି କେଉଁଠି କେଉଁ ଷ୍ଟ୍ରାଟେଜି କରାଯିବ ସେ ନେଇ ଯୋଜନା ହେଉଛି ସେପଟେ ବର୍ତ୍ତମାନ ନଜର ରହିଛି ପ୍ରଚାର ଉପରେ କଂଗ୍ରେସର ସବୁଠୁ ବଡ଼ ଚେହେରା କୁହାଯାଉଥିବା ରାହୁଲ ଗାନ୍ଧୀ ପ୍ରଚାରକୁ ଜୋରଦାର କରିସାରିଥିବା ବେଳେ କର୍ଣ୍ଣାଟକବାସୀଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯାହାକୁ ନେଇ ଏବେ କର୍ଣ୍ଣାଟକରେ ଚର୍ଚ୍ଚା ସେପଟେ ବିଜେପି ଏସବୁକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତି ଜୋରଦାର କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ କର୍ଣ୍ଣାଟକରେ ଜୋରଦାର ପ୍ରଚାର ପାଇଁ ପ୍ରସ୍ତୁତ ହେଉଛନ୍ତି ଏପରିକି କନ୍ନଡ଼ ସୁପରଷ୍ଟାର କିଚା ସୁଦୀପଙ୍କୁ ଦଳ ପ୍ରଚାର ମୈଦାନରେ ଓହ୍ଲାଇ ଫାଇଦା ନେବାକୁ ଯୋଜନା କରିଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ନାମାଙ୍କନ ଦାଖଲ ବେଳେ ମଧ୍ୟ ସୁଦୀପ ଉପସ୍ଥିତ ରହିଥିଲେ ତେଣୁ ଦଳ ତାଙ୍କର ଲୋକପ୍ରିୟତାକୁ ବ୍ୟବହାର କରି ଦଳର ଭୋଟ୍ ବୃଦ୍ଧି କରିବାକୁ ଚାହୁଁଥିବା କୁହାଯାଉଛି ଏପରିକି ବିଜେପିର ବହୁ ବଡ଼ ଚେହେରା ନିର୍ବାଚନରେ ପ୍ରଚାର ତାଲିକାରେ ସ୍ଥାନ ପାଇଛନ୍ତି ଦଳର ବରିଷ୍ଠ ନେତାଙ୍କୁ ଟିକେଟ୍ ନ ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା କିଛି ନେତାଙ୍କୁ ମଧ୍ୟ ତାରକା ପ୍ରଚାରକ ତାଲିକାରେ ବିଜେପି ସାମିଲ କରିଛି ବହୁ ବଡ଼ ନେତା ଦଳ ଛାଡ଼ିବା ପରେ ଯେଉଁ କ୍ଷତି ହୋଇଛି ପ୍ରଚାର ମାଧ୍ୟମରେ ସେସବୁକୁ ଭରଣା କରିବାକୁ ବିଜେପି ଯୋଜନା କରିଥିବା କୁହାଯାଉଛି ସେପଟେ କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତଥା ଅନ୍ୟ ବହୁ ପ୍ରମୁଖ ଚେହେରାଙ୍କୁ ନେଇ ଆଗକୁ ଜୋରଦାର ପ୍ରଚାର କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।